ମୁଁ ଶୁଭ୍ରା ମହାନ୍ତି, ମୋର ଅବସରପ୍ରାପ୍ତ ଅଧ୍ୟାପିକା, ବର୍ତ୍ତମାନ ସୋସିଆଲ ୱାର୍କର୍। ଏଇ କ୍ୟାନ୍ସର୍ର ବିଷୟରେ ସାଧାରଣତଃ ସମସ୍ତଙ୍କର ଗୋଟିଏ ଧାରଣା ଥାଏ, ଏହା ଏକ ଦୂରାରୋଗ। କ୍ୟାନ୍ସର୍ ନାଁ ଶୁଣିଲେ ମନରେ ସତ ଗୋଟେ ଭୟ ଆସେ, କିନ୍ତୁ ବର୍ତ୍ତମାନ ଉନ୍ନତ ଚିକିତ୍ସା ପ୍ରଣାଳୀ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଏହି ରୋଗ ସହଜରେ ଆରୋଗ୍ୟ ମିଳୁଛି। ମୁଁ ବହୁତ କ୍ୟାନ୍ସର୍ ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିଛି। ମୋ ପରିବାରରେ ଗୋଟେ ଝିଅଟି ସାନ ବେଳୁ ତାକୁ ବ୍ଲଡ଼୍ କ୍ୟାନ୍ସର୍ ହୋଇଥିଲା, ବର୍ତ୍ତମାନ 16 ବର୍ଷ ହେଲାଣି ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଳା ନ କରିକି ନିକଟସ୍ଥ ଡାକ୍ତରଖାନା କିମ୍ବା ଡାକ୍ତରଙ୍କ ସହିତ ପରାମର୍ଶ କରିକି ତୁରନ୍ତ ଚିକିତ୍ସା ଆରମ୍ଭ କରିବେ। ଆଉ ଏହି ଚିକିତ୍ସା ପ୍ରଣାଳୀ ଏତେ ଆଜିକାଲି ନିକଟରେ ମଧ୍ୟ କମ୍ ଅର୍ଥ ବ୍ୟୟରେ ମିଳିପାରୁଛି, ଯଦ୍ୱାରା କି ରୋଗୀ ଦୂର ସ୍ଥାନକୁ ଯିବାକୁ ପଡ଼ୁନି ଏବଂ ସେ ମଧ୍ୟ ଅଳ୍ପ ସମୟ ମଧ୍ୟରେ ସୁସ୍ଥତା ଲାଭ କରିପାରୁଛି। ଯଦି ବା ଏକ ବୟବହୁଳ ଯନ୍ତ୍ରଣାଦାୟକ ରୋଗ, ସଚେତନ ହେବା ଆମମାନଙ୍କର ଏକ ପ୍ରଧାନ ଆବଶ୍ୟକ। ଆଉ ଯଦି ଏ ରୋଗ ବିଷୟରେ ସଚେତନ ହେବେ ନିଶ୍ଚୟ ରୋଗରୁ ସୁସ୍ଥତା ପାଇପାରିବେ। ଦ୍ୱିତୀୟରେ ହେଉଛି ଏହି ରୋଗ ସମୟ ରୋଗୀର ନାନା ପ୍ରକାର ଚିନ୍ତାରେ ଭାରଗ୍ରସ୍ତ ହୋଇପଡ଼ିଥାଏ, ଆଉ ଏ ଯନ୍ତ୍ରଣାଦାୟକ ବ୍ୟୟବହୁଳ ରୋଗ କଥା ଭାବି ଭାବି ସେ ଏକଦମ ଦୁଃଖରେ ଭାଙ୍ଗି ପଡ଼ିଥାଏ। କିନ୍ତୁ ଯଦି ପରିବାର ଲୋକ ତାକୁ ମନରେ ସାହସ ଦେବେ, ସେ ଆଶା ଭରସା ଦେବେ ଯେ ସେ ନିଶ୍ଚୟ ସୁସ୍ଥ ହେବ, ତାହେଲେ ତା'ର ମାନସିକ ବଳ ବୃଦ୍ଧି ପାଇବ ଏବଂ ସେ ଭୟଭୀତ ନ ହୋଇ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବେ, ଚିକିତ୍ସା ଆରମ୍ଭ କରିବେ ଏବଂ ନିଶ୍ଚୟ ସୁସ୍ଥ ହେବେ।